ବିଭିନ୍ନ ଜାଗାରେ ବିପଦପୂର୍ଣ୍ଣ ଅବସ୍ଥାରେ ବିଦ୍ୟୁତ୍ ତାର ଝୁଲି ରହିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗର ନିଦ ଭାଙ୍ଗୁନି, ଯାହାଫଳରେ ମୂଲ୍ୟବାନ ଜୀବନ ନଷ୍ଟ ହେଉଛି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ କୁରୁଲ ଗ୍ରାମରେ। ଝୁଲି ରହିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇଟି ବଳଦଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। କୁରୁଲ ଗାଁର ଚନ୍ଦ୍ରଶେଖର ପଟେଲଙ୍କ ଚାଷ ଜମି ଦେଇ ଯାଇଥିବା ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ଝୁଲି ରହିଛି। ଏହି ଝୁଲନ୍ତା ତାରକୁ ସେଠାରୁ ବାହାର କରିବା ପାଇଁ ବାରମ୍ବାର ବିଦ୍ୟୁତ୍ ବିଭାଗକୁ ଜଣାଇଥିଲେ ଚନ୍ଦ୍ରଶେଖର, କିନ୍ତୁ କେହି ତାଙ୍କ କଥା ଶୁଣିନଥିଲେ। ଗତକାଲି ସନ୍ଧ୍ୟା 4:30ରେ ଚନ୍ଦ୍ରଶେଖରଙ୍କ ଜଣେ କର୍ମଚାରୀ ସୋମାରୁ ପଟେଲ ଚାଷ ଜମିରେ ଚରୁଥିବା ବଳଦଙ୍କୁ ଆଣିବାକୁ ଗଲାବେଳେ ଦୁଇ ବଳଦ ବିଦ୍ୟୁତ୍ ତାରରେ ଲାଗି ରହିଥିବା ଦେଖିବାକୁ ପାଇଥିଲେ। ବଳଦମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରି ବିଦ୍ୟୁତ୍ ଝଟକାରେ ଛିଟକି ଯାଇଥିଲେ ସୋମାରୁ। ଘଟଣାସ୍ଥଳରେ ଦୁଇ ବଳଦଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ସୋମାରୁଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଏଭଳି ଘଟଣା ବାରମ୍ବାର ଘଟୁଛି ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।